ଆଚ୍ଛା ମଉସା, ଆପଣ ପରିଚୟଟା ଟିକେ ଦେଲେ। ମୋ ଘର ହେଉଛି ସିଂହପୁର ଆଜ୍ଞା, ଡାକ ବଙ୍ଗଳା ସାମ୍ନା। ଆଉ ସରକାର, ଏଇ ଯେଉଁ ସରକାର। ଆଚ୍ଛା ଶୁଣନ୍ତୁ, ସେଇ ସରକାର କଥା। ବର୍ତ୍ତମାନ ଓଡ଼ିଶାରେ 25 ବର୍ଷ ବିଗତ ସରକାର ଥିଲା, ଯାହା ହଉ ନୂଆ ସରକାର ଆସିଲା। ନୂଆ ସରକାର ଆସିଲା ପରେ ଓଡ଼ିଶାକୁ ମଦମୁକ୍ତ ଓଡ଼ିଶା କହି ନାରା ଦେଇ ଓଡ଼ିଶାରେ ସରକାର ଗଠନ କଲା। ବର୍ତ୍ତମାନ ଅଫର୍ ଆଣିକରି ଆସିଛନ୍ତି, ଯିଏକି ଦୁର୍ଗା ପୂଜା ଅଫର୍ ଆଣିଛନ୍ତି, ଯିଏକି 72ଟି ନୂଆ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ, 4ଟି ମଦ କାରଖାନା ଅଫର୍ ଆଣିକରି ଓଡ଼ିଶାବାସୀକୁ ଦୟା ଦେଖାଇଛନ୍ତି। ଏଇ ବିଷୟରେ ଆପଣ କ'ଣ କହିବେ? ଆଜ୍ଞା, ଇଏ ଅଫର୍ ଆଣିଛନ୍ତି, ଇଏ ଦେଶରେ କି ଆଉ ଇଏ ଗାଁ ଗାଁରେ କି ଅଫର୍ ଦେଇଛନ୍ତି। ସେ ମଦ ଆଉ ମଦ ଦୋକାନ ଏସବୁ ହେବା ଭିତରେ କି ଗାଁରେ କି ଯେଉଁ ଯୁବ ସମାଜ, ସେ ଆଜି ମଦ ପିଇକି ମାଡ଼, ଫୌଜଦାରୀ, ଚୋରି ସବୁ କିଛି କରିଚାଲିଛନ୍ତି। ତେଣୁ କରିକି ସେ ମଦ ଅଫର୍ ବନ୍ଦ କରାଯାଉ, ସେ ମଦ ଦୋକାନ ବନ୍ଦ କରାଯାଉ। ଏ ଆମର ଏ ସିଂହପୁର ଠାରେ ଯେଉଁ ମଦ ଦୋକାନ, ସେଟା ଉଠେଇ ଦିଆଯାଉ। ପ୍ରତ୍ୟେକ ଥାନାରେ କି ମଦ ଦୋକାନ ଉଠିଯାଉ। ଶୁଣୁଥିଲେ ମଉସାଙ୍କ ଠାରୁ ପ୍ରତିକ୍ରିୟା ଦେଲେ ତାଙ୍କର ମଦ ବିଷୟରେ। ଦେଖନ୍ତୁ, ସରକାର ଯେଉଁ ନାରା ଦେଇ ଆସିଥିଲା, ଓଡ଼ିଶାରେ ମଦମୁକ୍ତ ସରକାର ଗଢ଼, ସ୍ୱଚ୍ଛ ସରକାର ଗଢ଼ିବ, ପୁଣି ସେଇ ସରକାର ଓଡ଼ିଶାକୁ ଅଫର୍ ଆଣିକରି ଆସିଛନ୍ତି। ସେ ପୁଣି ଦୀପାବଳି ଦୁର୍ଗା ପୂଜା ଅଫର୍, ସାର କାରଖାନା ହେବ, ପ୍ଲସ୍ ଆହୁରି 72ଟି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ହେବ। ଏ କ'ଣ ସରକାର? ଏ କ'ଣ କହିଥିଲେ? ଯୁବପିଢ଼ି ଯେତେବେଳେ ବେକାର ହେଇଛନ୍ତି, ସେତେବେଳେ ମଦର ଉପରେ ଡିମାଣ୍ଡ କରାଯାଉଛି। ଏଭଳି ଗୋଟେ କାର୍ଯ୍ୟକ୍ରମକୁ ଆମେ ଦୃଢ଼ ନିନ୍ଦା କରୁଛୁ, ସରକାରଙ୍କୁ ମଧ୍ୟ ଦୃଢ଼ ନିନ୍ଦା କରୁଛୁ। ମଦ ମୁକ୍ତ କରିବାକୁ ଆସିଥିଲେ ଏବଂ ମଦ କାରଖାନା ତିଆରି କଲାଣି। ଏଇଟା ଗୋଟେ ବହୁତ ହୀନ ମାନସିକତା କହିଲେ ଏକ ପ୍ରକାର ଚଳେ, ଏ ଠିକ୍ ନୁହେଁ।